ଝାରସୁଗୁଡ଼ା ଜିଲ୍ଲା ବନ୍ଧରପାଲି ସ୍ଥିତ ଓପିଜିସିର ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରରେ ଦେଖାଦେଇଛି ଉତ୍କଟ କୋଇଲା ସଙ୍କଟ। କୋଇଲା ସଙ୍କଟକୁ ନଜରରେ ରଖି ଓପିଜିସିର 2 ନମ୍ବର ୟୁନିଟ୍କୁ ଆଜି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓପିଜିସି କର୍ତ୍ତୃପକ୍ଷ। ବନ୍ଧରପାଲିଠାରେ ରହିଥିବା ଓପିଜିସିର 4ଟି ୟୁନିଟ୍ରୁ 1740 ମେଗାୱାଟ୍ ଶକ୍ତି ଉତ୍ପାଦନ ହୋଇଥାଏ, ବେଳେ କୋଇଲାକୁ ନେଇ ଏହା କମିବା ଆଶଙ୍କା କରାଯାଇଛି। ଫଳରେ ଆଜିଠାରୁ ଓପିଜିସିର ଗୋଟିଏ ୟୁନିଟ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓପିଜିସି କର୍ତ୍ତୃପକ୍ଷ। ବନ୍ଧରପାଲିଠାରେ ରହିଥିବା ଓପିଜିସିର 4ଟି ୟୁନିଟ୍ରୁ 1740 ମେଗାୱାଟ୍ ବିଜୁଳି ଉତ୍ପାଦନ କରାଯାଇଥାଏ। ଓପିଜିସିର ପ୍ରଥମ ଓ ଦ୍ୱିତୀୟ ୟୁନିଟ୍ରୁ 420 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କ୍ଷମତା ରହିଥିବା ବେଳେ ଦୈନିକ 8ରୁ 10 ହଜାର ମେଟ୍ରିକ୍ ଟନ୍ କୋଇଲା ଦରକାର ପଡ଼ିଥାଏ। ସେହିପରି ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ତୃତୀୟ ଓ ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କରିବା ପାଇଁ ଦୈନିକ ଆବଶ୍ୟକ ପଡ଼ିଥାଏ 16 ହଜାର ମେଟ୍ରିକ୍ ଟନ୍ କୋଇଲା। ଏହିପରି ଦୈନିକ 4ଟି ଯାକ ୟୁନିଟ୍କୁ ଚଳାଇବା ପାଇଁ 24 ହଜାର ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଥାଏ, ବେଳେ MCL ଯୋଗାଉଛି କେବଳ 10 ହଜାର ମେଟ୍ରିକ୍ ଟନ୍ କୋଇଲା। ଫଳରେ ଓପିଜିସିର 4ଟି ଯାକ ୟୁନିଟ୍ ଚଳାଇବା ଅସମ୍ଭବ ହୋଇପଡ଼ିଛି। ପୂର୍ବରୁ ଓପିଜିସିର ଷ୍ଟକ୍ରେ ଥିବା କୋଇଲାରୁ 4ଟି ଯାକ ୟୁନିଟ୍କୁ ଓପିଜିସି ଚଳାଇ ଆସୁଛି, ଫଳରେ ଓପିଜିସିର ଷ୍ଟକ୍ କୋଇଲା ମଧ୍ୟ ସରିବାକୁ ଆରମ୍ଭ ହେଲାଣି। କୋଇଲା ସଙ୍କଟକୁ ନଜର ସାମ୍ନାରେ ରଖି 210 ମେଗାୱାଟ୍ କ୍ଷମତା ବିଶିଷ୍ଟ 2 ନମ୍ବର ୟୁନିଟ୍କୁ ଆଜି ରାତିରୁ ହିଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓପିଜିସି କର୍ତ୍ତୃପକ୍ଷ। ଯଦି ଆଗାମୀ ଦିନରେ ମଧ୍ୟ ଏହିଭଳି କୋଇଲା ସମସ୍ୟା ଲାଗି ରହେ, ତେବେ ଓପିଜିସିର କେବଳ ଗୋଟିଏ ନୁହେଁ 4ଟି ଯାକ ୟୁନିଟ୍ ମଧ୍ୟ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ସହ ମନୋହରପୁର କୋଲ୍ ବ୍ଲକକୁ ମଧ୍ୟ ଉଦ୍ଘାଟନ କରିଥିଲେ, କିନ୍ତୁ ମନୋହରପୁରରୁ ଓପିଜିସି ପର୍ଯ୍ୟନ୍ତ ରେଲ ଲାଇନ୍ ନିର୍ମାଣ ପାଇଁ ଆହୁରି 4 କିଲୋମିଟର ରାସ୍ତା ନିର୍ମାଣ ସରିନଥିବା ଓ ଏଥିପାଇଁ MCL ଜମି ହସ୍ତାନ୍ତର କରୁନଥିବାରୁ କୋଇଲା ଉତ୍ତୋଳନ କରାଯାଇପାରୁନଥିବା ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ଉପରେ ମୁଁ ତ କହିବି ଯେ ପ୍ରଥମରୁ ଓପିଜିସି ଆରମ୍ଭ ହେବାର ପରେ ପରେ ଯେନ୍ ପ୍ରକାର ଏମାନେ ଏତେ ବଡ଼ ଗୋଟେ ଲାଭଦାୟକ ଗୋଟେ ଅନୁଷ୍ଠାନକେ ଏଏସ୍ଏନ୍ ବିକ୍ରି କଲେ, ଏଏସ୍ଏନ୍ ବିକ୍ରି କଲା ପରେ ଏ ତାଙ୍କର ମନୋବୃତ୍ତି ଏଭଳିଆ ଅଛି କେବଳ ମାତ୍ର ସେମାନେ ଅଫିସର କରି ବସିକି ରହିବେ, ଆଉ ଯେନ୍ ପ୍ରକାର ବ୍ୟବସାୟଟା କରବାର କଥା ଯେମିତିକି ଆମର ଇ ସବୁଯାକର କୋଇଲା ଆସ୍ବା, ପାଣି ଆସ୍ବା, ପାଣି ବାବଦରେ ଆମେ ଟ୍ୟାକ୍ସ ଦେମା, ଇ ଆମର ବିଜୁଳିକି ଫେର ବିତରଣ କର୍ମା, ବିକ୍ରି କର୍ମା, ଇ ସବୁ କ୍ଷେତ୍ରରେ ତାଙ୍କର ଏତେ ଅବହେଳା ରହିଛି ଯାହାଦ୍ୱାରା କି ଆଜି ଦିନେନ ଆଜିର ସନ୍ଧ୍ୟା ସୁଦ୍ଧା 2 ନମ୍ବର ୟୁନିଟ୍ଟା ବନ୍ଦ ହେବାର ଲାଗି ଯାଉଛେ। ଏମାନେ କହିବେ ଯେ ଆମର କୋଇଲା ସଙ୍କଟ ହେଲା, କୋଇଲା ସଙ୍କଟ ମାନେ ଇଚ୍ଛା ଶକ୍ତିର ଅଭାବ, କାହିଁକି ଆମର ଓଡ଼ିଶା ତିକି ଭାରତରେ କୋଇଲାର ଅଭାବ ଅଛି ଯଦି ବୋଲେ ସେଇଟା ତ ଅନ୍ୟ ପ୍ରକାର କଥା। ଯେହେତୁ ଆମର ଭାରତ ତିକି ଓଡ଼ିଶା ତିକି କୋଇଲାର ଅଭାବ ନାଇଁନ, ଏମାନେ ତାଙ୍କର ସାମଞ୍ଜସ୍ୟ ରକ୍ଷା କରବାରଟା, ତାଙ୍କର ବିଭିନ୍ନ ବିଭାଗ ସାଙ୍ଗେ ତାଙ୍କର ଯେନ୍ ପ୍ରକାର ତାଙ୍କର ବ୍ୟବସାୟ କରବାରଟା ସେ ପ୍ରକାରେ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ଅଛି। ମାନେ ମନମନାନା ତାଙ୍କର ଦରମା ତ କମିନିଯାଏ ନା, ଦରମା ଯେହେତୁ ନି କମିଯାଏ ସେଟାକେ ମନମନାନା କଲେ ବି ସେମାନେ ଚଲ୍ବା ଏନ୍ତା। ଆଜି ଯେ ଏଇଟା ନୂଆ କଥା ଏଇଟା ନୁହେଁ, ବରାବର ଇମାନେ ଏନ୍ତା ଘାଟା ପହଞ୍ଚଉଛନ୍ ଆମର ଓପିଜିସିର ବିଦ୍ୟୁତ ଉତ୍ପାଦନ ଉପରେ, ଆମର ରାଜ୍ୟର କ୍ଷତି କରବାର ଭଳିଆ ଚିନ୍ତାଧାରା ବୋଲି ମୁଁ ଅନୁମାନ କରୁଛି। ଆମର ଆବଶ୍ୟକତା ଠାରୁ କମ୍ ପାଉଥିବାରୁ ଆମେ ଆଜି ସନ୍ଧ୍ୟାରୁ ଓପିଜିସି ୟୁନିଟ୍ 2ଟା ବନ୍ଦ କରିବାକୁ ଯାଉଛୁ। ତ କେତେ କ'ଣ କହିଲା ଆମକୁ? ଆକ୍ଚୁଆଲି 1, 2, 3, 4 4 ୟୁନିଟ୍ ପାଇଁ ଆମକୁ 24 ହଜାର ମେଟ୍ରିକ୍ ଟନ୍ ଆମକୁ ଦରକାର, ତା ଜାଗାରେ ଆମକୁ ଏବେ 8 ହଜାର 10 ହଜାର 10 ହଜାର 12 ହଜାର ଭିତରେ ଆସୁଛି, ଆଉ ଏ ପ୍ରୋବ୍ଲେମ୍ଟା ପ୍ରାୟ ପାଖାପାଖି ମାସେ ହେଲାଣି ଲାଗି ରହିଛି। ସେଥିପାଇଁ ଆମର ଗଚ୍ଛିତ କୋଇଲାରୁ ଆମର ସରି ଯାଉଛି କୋଇଲା, ତ ଯେହେତୁ କୋଇଲା ସର୍ଟେଜ୍ ଚାଲିଲାଣି ଆମର ଆଜି ବାଧ୍ୟ ହେବୁ ବନ୍ଦ କରିବା ପାଇଁ ଓପିସି ୟୁନିଟ୍ 2ଟା 210 ଇନ୍ଟୁ 2।